ମୋ ନାଁ ରଘୁନାଥ ପଲେଇ। ଦାମୋଦର ଆଇଟିଆଇରେ ଏଠି ଗୋଟେ ଡିପାର୍ଟମେଣ୍ଟରେ କାମ କରୁଛି। ବିଗତ ଏଠି 6-7 ବର୍ଷ ହେଲା ମୁଁ ଏଠି ଶିକ୍ଷକତା କରିଅଛି। କୋଉ subject? Engineer drawing with trade theory। ବିଶ୍ୱରେ ତ ଟେକ୍ନିକାଲ ଲାଇନରେ ହିଁ ବିଶ୍ୱକର୍ମା ପୂଜା କରାଯାଏ। ଆମର ମଧ୍ୟ ଏଠି ଧୁମଧାମରେ କରାଯାଉଛି। ପ୍ରତ୍ୟେକ ବର୍ଷ ମଧ୍ୟ କରାହଉଛି। ଆମର ଏଠି ଟିକେ ଉନ୍ନତ ମାନର ପୂଜା କରିବା ସହିତ ପିଲାମାନଙ୍କୁ କେମିତି ତାଙ୍କ ଜୀବନରେ ଚଲାପଥରେ ଆଗକୁ ଯିବେ, ସେ ମଧ୍ୟ ଆଜି ତାର ବ୍ୟବସ୍ଥା କରାଯାଇଛି। ଯେମିତି କାର୍ଯ୍ୟକ୍ରମ ଆଜି? ସାର୍ଟିଫିକେଟ ବଣ୍ଟନ କରାହେଇଛି। ଟେକ୍ନିସିଆନ ପିଲାମାନେ କେମିତି ତାଙ୍କର ଆପ୍ରେଣ୍ଟିସ କୋର୍ସ କରିବେ ବା ଡିପ୍ଲୋମା କେମିତି କରିବେ, ଏ ଗୋଟେ ବର୍ଷ ଗ୍ୟାପ୍ ରହିଯାଉଛି ଯୋଉ 6 ମାସ, ସେ କଣ କରିବେ ଏଇ 6 ମାସ ଭିତରେ, ତାଙ୍କୁ ଏଇ ସବୁ ପଦକ୍ଷେପ ଦିଆଯାଇଛି। ଏବଂ ସବୁଠାରୁ ଉନ୍ନତ କଥା ହେଲା, ଆମଠାରୁ ରିଟାୟାରମେଣ୍ଟ ହେଇଥିବା ଗଭର୍ଣ୍ଣମେଣ୍ଟ ଆଇଟିଆଇର ଜଣେ ଟିଚର ଆସିଥିଲେ। ସେ ସମ୍ବର୍ଦ୍ଧନା କଲେ, ତାଙ୍କ ପ୍ରମାଣ ପତ୍ର ଦେଇ ସଭା ଉପସ୍ଥାପନ କରିଥିଲେ। ଅଭିଭାବକ ଏବଂ ସମାଜକୁ ମୁଁ ଏତିକି ବାର୍ତ୍ତା ଦଉଛି, ଯେତିକି ବି ଟେକ୍ନିକାଲରେ ଯୋଉ ପିଲାମାନେ ପଢୁଛନ୍ତି, ସେ କେମିତି ଉନ୍ନତ ମାନର କାର୍ଯ୍ୟ କରିବେ, ଆମ ଆଇଟିଆଇ ତରଫରୁ ଯେମିତି ସଚେତନ କରାହଉଛି, ମଧ୍ୟ ତାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କୁ ସେଇ ରାସ୍ତାରେ ଯିବା ପାଇଁ ପ୍ରେରଣା କରନ୍ତୁ। ଯେମିତି ଟେକ୍ନିକାଲରେ ପଢିକି ପୁଣି ଚାଲି ଯାଉଛନ୍ତି ଅନ୍ୟ ରାସ୍ତାକୁ, ହେଲେ ସେଭଳିଆ ପିଲା ଯାଇପାରିବେ ନାହିଁ। ମୁଁ ଏତିକି ତାଙ୍କୁ ନିବେଦନ କରୁଛି ଯେ ପିଲାଙ୍କ ପଛରେ ଲାଗନ୍ତୁ, ପିଲେ କେମିତି ସଠିକ ଜାଗାରେ ପହଞ୍ଚିବେ, ଜଣେ ଭଲ ଭଲ ପିଲା ହେଇକି ବାହାରିବେ ସମାଜରେ, ଟେକ୍ନିକାଲ ଏବଂ ଟେକ୍ନିସିଆନ ବାହାରିବେ, ସେଇ ହିଁ ମୁଁ ବାର୍ତ୍ତା ଦଉଛି। ମୁଁ ଇଲେକ୍ଟ୍ରିକାଲ ଆଇଟିଓ, ଦାମୋଦର ଆଇଟିଆଇ। ମୋ ନାଁ ହଉଛି ରବିନାରାୟଣ ପତି। ମୁଁ ଏଠି ଦୀର୍ଘ ବହୁତ ଦିନ ହେଲା ଶିକ୍ଷକତା କରି ଆସୁଛି। କିନ୍ତୁ ଦାମୋଦର ଏଭଳି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଦାମୋଦର ଏମିତି ଗୋଟେ ଆଇଟିଆଇ, ଯିଏକି ଆଜିକି 2007 ମସିହାଠୁ ଆରମ୍ଭ କରି ଦୀର୍ଘ 25 ବର୍ଷ, 2025 ପର୍ଯ୍ୟନ୍ତ 18 ବର୍ଷ ହେଇଗଲା। ଏଇ 18 ବର୍ଷ ଭିତରେ ନିଜକୁ ଗୋଟେ ବ୍ରାଣ୍ଡ ବନେଇ ପାରିଛି, ଯାହା ଫଳରେ ପ୍ରତ୍ୟେକ ବର୍ଷ ଆମେ ଏଠି ଆମର ଟେକ୍ନିକାଲ ଇନଷ୍ଟିଚ୍ୟୁଟ ଆମେ ବିଶ୍ୱକର୍ମା ପୂଜା ପାଳିତ କରୁ। ତେଣୁ ପ୍ରତ୍ୟେକ ବର୍ଷ ଧୁମଧାମ ସହିତ କରିବା ସହିତ ଏ ବର୍ଷ ମଧ୍ୟ ଆମେ ଅନେକ ଧୁମଧାମରେ ପାଳିତ କରୁ। ଅନେକ ଲୋକ ମଧ୍ୟ ଆମେ ଏଠି ଅନ୍ନ ଦବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଲୋକମାନେ ଆସୁଛନ୍ତି, ଖାଇକି ଯାଉଛନ୍ତି। ଏଠୁ ପାସ୍ ଆଉଟ୍ ହେଲେ ରେଜଲ୍ଟ ବାହାରିଲା। ତେଣୁ ତାଙ୍କର ପାସ୍ ଆଉଟ୍ ହେଲା ପରେ ଯେତୋଟି ସାର୍ଟିଫିକେଟ, ତାଙ୍କର ଲିଭିଂ ଟୁ ଲିଭିଂ କଣ୍ଡକ୍ଟ ମାର୍କସିଟ୍ ଆଉ ତାଙ୍କର ଏନଟିସି, ସମସ୍ତ ସାର୍ଟିଫିକେଟ, ଯେମିତି ପିଲାମାନେ ହଇରାଣ ନ ହେବେ ଘରେ। ଅଲଗା ଆଇଟିଆଇ ମାନଙ୍କରେ ଯେମିତି ପ୍ରୋବ୍ଲେମ ସବୁ କରୁଛନ୍ତି, ତେଣୁ ଆମେ ସେସବୁ କରୁନା। ଆମେ କଣ କରୁଛୁ ନା ସମସ୍ତ ସାର୍ଟିଫିକେଟ କୁ ଏକତ୍ରିତ କରି ପିଲାମାନଙ୍କୁ ଗୋଟିଏ ଦିନରେ ଡାକି ସେମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରୁଛୁ। ସାର୍ଟିଫିକେଟ ପ୍ରଦାନ କରିବା ସହିତ କେମିତି ଆଇଟିଆଇ ପାସ୍ କରି ସାରିଲା ପରେ ନିଜେ ଟେକ୍ନିସିଆନ ରୂପେ ପରିଗଣିତ ହେଇ ଗୋଟେ ଇଣ୍ଡଷ୍ଟ୍ରିରେ ବା କମ୍ପାନୀ ମାନଙ୍କରେ ଯାଇକି ଟେକ୍ନିସିଆନ ରୂପେ କାମ କରିପାରିବେ, ଗୋଟିଏ ଟ୍ରାକରେ ନିଜକୁ ବହୁତ ଦିନ ଧରି କାମ କରି ନିଜ ଲାଇଫକୁ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିବେ। ସମସ୍ତ ଛାତ୍ର ଛାତ୍ରୀଙ୍କୁ ବାର୍ତ୍ତା ଦେବା ପାଇଁ ଏଇଆ ଚାହୁଁଛି ଯେ ସେମାନେ ଦାମୋଦର ଆଇଟିଆଇ ଠୁ ପାସ୍ ହେଲା ପରେ ନିଜକୁ ଭଲ ଭାବରେ ପରିଗଣିତ କରନ୍ତୁ ଆଉ ସମାଜରେ ଭଲ ଭାବରେ ନିଜେ ଛିଡା ହେଇ ନିଜ ପରିବାର ସହିତ, ନିଜର ପରିବେଶ ସହିତ, ନିଜର ପାରିପାର୍ଶ୍ୱିକ ପରିସ୍ଥିତିକୁ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଇଏ ଟେକ୍ନିକାଲ ଇନଷ୍ଟିଚ୍ୟୁଟ ହଉଛି ଏମିତି ଗୋଟେ ଟେକ୍ନିକାଲ ପାଠ, ଯାହାକୁ ମଣିଷକୁ ସଙ୍ଗେ ସଙ୍ଗେ ଆର୍ନିଂ ର ବା ରୋଜଗାର କରିବାର ରାସ୍ତା ଦେଖାଇଥାଏ। ରୋଜଗାର ସମାଜର ହଉଛି ଏକ ମୁଖ୍ୟ ଅଙ୍ଗ। ରୋଜଗାର କଲେ ହିଁ ସେ ତାର ପରିବାରକୁ ବଦଳିବା ସହିତ ନିଜ ପଡୋଶୀଙ୍କୁ ବଦଳିବା